বর্তমানে যোଉଠି ଦେଖିବେ ଯମୁନା ଯିବାକୁ ମତେ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି ମନା। ଇଏ ମୋବାଇଲ ଖୋଲିଦେବ, ରେଡିଓ ଖୋଲିଦେବ, ଟିଭି ଖୋଲିଦେବ, ଦରକାର ପଡ଼ିଲେ ଘର କବାଟ ବି ଯଦି ଖୋଲିଦେବ ତାହେଲେ ତା ଭିତରେ ଚାଲିଥିବ ଯମୁନା ଯିବାକୁ ମତେ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି ମନା। ଇରେ ଯମୁନା ଯିବାକୁ କାହାକୁ ମନା ହେଇଛି ଆଉ କାହିଁକି ମନା ହେଇଛି ସେଇଟା ତ କେହି କୁହ, ସେଟା କେହି କହିପାରୁନାହାନ୍ତି। ଖାଲି ସମସ୍ତେ କହୁଛନ୍ତି ଯମୁନା ଯିବାକୁ ମତେ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି। ଏଇ ଯମୁନା ଯିବାକୁ ମତେ ହେଇଛି ମନା ଚକରେ କେତେ କିଏ ଯେ କେତେ ଟେନସନରେ ପଡିଥିଲି ସେ କଥା ମାନେ ତମେ କହିଲେ ମୁଣ୍ଡ ଖରାପ। यही नहीं अभी और सुनिए। ଆଜି ସକାଳେ ହଠାତ୍ ମୋ ସାଙ୍ଗ ମତେ ଫୋନ କରିକି କହୁଛି ଇରେ ଭାଇ ରେ ମୁଁ ବହୁତ ବଡ ଟେନସନରେ ପଡିଲି। କାହିଁ କଣ ହେଲା ନା ମୋର 3 ବର୍ଷ ଭଲ ପାଇବାକୁ ମତେ ଛାଡିବାକୁ। କାହିଁକି କଣ ହେଲା, ଅସୁବିଧା କଣ, ତୋର ଗାର୍ଲଫ୍ରେଣ୍ଡ କଣ ଆଉ କାହା ସହିତ ପଳେଇଲା ନା ଆଉ କାହା ସହିତ କୁତୁ କୁତୁ ହଉଛି ବୋଲି ତୁ ଖବର ପାଇବୁ, ସେ ଅସଭ୍ୟ ଅଭଦ୍ର ଭଳିଆ ବ୍ୟବହାର କରିବୁ। ତୁ ମତେ ଯେମିତି କହିଲୁ ମୁଁ ତତେ ସେମିତି ପଚାରୁଛି, ଗାର୍ଲଫ୍ରେଣ୍ଡକୁ କାହିଁ ଛାଡିବୁ, କଣ ଝଗଡା ଫଗଡା କିଛି ନାଇଁ ରେ ଭାଇ, କିଛି ହେଇ ନାହିଁ, ସବୁ ଠିକ ଠାକ ଅଛି। ସବୁ ଯଦି ଠିକ ଠାକ ଅଛି ତାହେଲେ ତୁ ଛାଡିବା କଥା କାହିଁ କହୁଛୁ ନା, ତୁ ତ ଶୁଣିଥିବୁ ବର୍ତ୍ତମାନ ଚାରିଆଡେ କଥା ଚାଲିଛି ଯମୁନା ଯିବାକୁ ମତେ ହେଇଛି ମନା। ହଁ ଯମୁନା ଯିବାକୁ ମନା ହେଇଛି, ତ ଅସୁବିଧା ତୋର ଅସୁବିଧା କଣଟା ହେଇଛି? ଇରେ ଭାଇରେ ସବୁ ତ ଠିକ ଠାକ ଅଛି, ସେ ମତେ କହୁଛି ଇରେ ଭାଇରେ ସବୁ ଠିକ ଠାକ ଅଛି, ହେଲେ ଗୋଟେ ପ୍ରୋବ୍ଲେମ। ପ୍ରୋବ୍ଲେମ ଟା କଣ କହୁନୁ ନା ମୋ ଗାର୍ଲଫ୍ରେଣ୍ଡ ଟା ନା ପରା ଯମୁନା। ମୁଁ ଆଉ ତା ପାଖକୁ କେମିତି? ସମସ୍ତେ କହୁଛନ୍ତି ଯମୁନା ଯିବାକୁ ହେଇଛି ମନା, ଯମୁନା ଯିବାକୁ ହେଇଛି। ମାନେ ମତେ ଯାହା ଲାଗିଲାନି ଏ ଯମୁନା ଯିବାକୁ ହେଇଛି ମନା ଚକରେ ମୋ ଜିନ୍ଦଗି ପୁରା ବର୍ବାଦ ହେଇଯିବ। କାହିଁକି ମାନେ ହଠାତ୍ କାଲି ସନ୍ଧ୍ୟାରେ ମୋ ବାପା ଆସିକି ଘରେ ପହଞ୍ଚିଲେ, ମତେ କହୁଛନ୍ତି ବାବାରେ ବହୁତ ବଡ ଗୋଟେ ଟେନସନ ପଡିଗଲା। ମୁଁ କହିଲି କଣ ହେଲା, କଣ ଅସୁବିଧା ହେଲା, ମାର୍କେଟକୁ ଯାଇଥିଲ, ମାର୍କେଟକୁ ଆସି କଣ ବଡ ଟେନସନ ପଡିଗଲା? ସେ କହୁଛନ୍ତି ବାବାରେ ତୋ ପାଇଁ ଗୋଟେ ମୁଁ ଝିଅ ଦେଖିଥିଲି, 2 ଦିନ ପରେ ତୋର ଫାଇନାଲ ହେଇଥାନ୍ତା। ମାନେ ବାପା କଣ କରିଛନ୍ତି, ଝିଅ ଗୋଟେ ଭଲ ଝିଅକୁ ଦେଖି ନେଇଛନ୍ତି, ମୋ ସହିତ ବାହାଘର କରିବ। ମନ ପୁରା ଗାର୍ଡେନ ମୁଁ ବାହାବି ସେଇ ସବୁ ମନେ ମେ ଲଡୁ ଫୁଟା, ଦିଦିକିଆ ପୁରା ଲଡୁ ଏକା ସାଙ୍ଗରେ ଫୁଟା। ବାହାଘର ହବ ମନ ପୁରା ଗାର୍ଡେନ ମୋର ହେଇଗଲା। ତାପରେ ବାପାକୁ ପଚାରିଲି ବାପା ତମେ ଯେତେବେଳେ ଝିଅ ଦେଖିଲି ମୁଁ କଣ ତମକୁ ମନା କରିବି, ବାହାଘର ହେଇଯିବ? ବାପା କହୁଛନ୍ତି ନାଇଁ ରେ ବାହାଘର ହେଇପାରିବ। କାହିଁକି ମୋ ଅସୁବିଧାଟା କଣ ହେଇଗଲା, ବାହାଘର ଏବେ ବା କହୁଥିଲ ବାହାଘର ହବ, ଏବେ ହବନି। ନା ତୁ ତ ଗୋଟେ କଥା ଶୁଣିଥିବୁ ଯମୁନା ଯିବାକୁ ମତେ ହେଇଛି ମନା। ଯମୁନା ଯିବାକୁ ହେଇଛି ମନା ହେଲେ ମତେ କଣ ଯମୁନା ଯିବାକୁ ମନା ହେଇଛି ନା ତମକୁ ଯମୁନା ଯିବାକୁ ମନା ହେଇଛି? ଯାହାକୁ ମନା ହେଇଛି ସିଏ ତାର ଜୀବନ। ବାପା କହୁଛନ୍ତି ନାଇଁ ରେ ଅସୁବିଧା ଗୋଟେ। ମନେ ପଡିଗଲା ଝିଅଟା ନା ପୁଣି ଯମୁନା ବାହାରିଲେ। ନା ବାପାକୁ ପଚାରିଲେ ବାପା ଏ ଝିଅଟା ନା ଯମୁନା? ବାପା କହିଲେ ନାଇଁ ଝିଅଟା ନା ଯମୁନା। ତାହେଲେ ତା ମା ନା ଯମୁନା? ନାଇଁ ରେ ତା ମା ନା ଯମୁନା ନୁହେଁ, ତା ମା ନା ହେନା। ତା ଭଉଣୀ କେହି ଯମୁନା ଅଛି? ବାପା କହିଲେ ନାଇଁ ସେମାନଙ୍କ ବଂଶରେ କେହି ଯମୁନା ନା। ତା ବଂଶରେ ଯଦି ଯମୁନା ନାହାନ୍ତି ତାହେଲେ ବାହାଘର କାହିଁକି ହେଇପାରିବ? ନା ସେ ଗାଁ ମାନେ ସେ ଝିଅ ଘର ଗାଁକୁ ଯିବାକୁ ହେଲେ ଆଉ ମଝିରେ ଗୋଟେ ନଦୀ ଅଛି, ନଦୀ ବାହାରିକି ଯିବାକୁ ପଡିବ। ନଦୀ ଯିବାକୁ, ନଦୀ ସହିତ ଝିଅ ସହିତ କନେକ୍ସନ କର ନା, ସେ ନଦୀ ନାଁଟା ପୁରା ଯମୁନା। ଯମୁନା ଯିବାକୁ ହେଇଛି ମନା, ଯମୁନା ନଦୀ ବାହାରିଲେ ସିନା ତୁ ବାହା ହବାକୁ ଯିବୁ। ଯମୁନା ଯିବାକୁ ହେଇଛି ମାନେ ଯମୁନା ପାଖକୁ କେମିତି ଯିବୁ? ଘର ପାଖରେ ବସିଥିଲି, ଗାମୁଛାଟି ଧରିକି ବାହାରକୁ ବାହାରି ପଡିଲି। କଥା କଣ କି ସବୁଦିନ କଣ ସେ ଟ୍ୟୁବୱେଲ ପାଣି ଗାଧେଇବାକୁ ଭଲ ଲାଗୁଛି? ଟିକେ ଇଚ୍ଛା ହେଲା ଟିକେ ନଦୀ କୂଳ ଆଡେ ଟିକେ ନଦୀ ଆଡୁ ଗାଧେଇ ଆସିବ। ଗାମୁଛାଟୁ କାନ୍ଧରେ ପକେଇବ, ମୁଁ ମୋର ଯାଇଛି ଗାଧେଇବାକୁ। ନଦୀ ପାଖରେ ଏମିତି ପାଦଟା ପକେଇ ଦେଇଛି, ମୋ ଗାଁର ଗୋଟେ ପିଲା ଥିଲା କହିଲା ଇରେ ଭାଇ ରେ ରହିଯା। ଡରିଗଲି, ଏମିତି କଣ କହୁଛି, ନଦୀରେ କୁମ୍ଭୀର ଆସିଲା ନା କଣ? ତାକୁ ପଚାରିଲି ଭାଇ ମାନେ ହେଇଛି କଣ, ଅସୁବିଧାଟା କଣ ହେଇଛି, ନଦୀରେ କୁମ୍ଭୀର ଆସିଲା ନା କଣ, ତୁ ମତେ ଏମିତି କହୁଛୁ ରହିଯା? ସେ କହୁଛି ନା ଆଗକୁ ଆଉ ଯାଆନା। କାହିଁ କଣ ହେଲା? ନା ଯମୁନା ଯିବାକୁ ହେଇଛି ମନା। ଭାଇ ଯମୁନା ଯିବାକୁ ମନା କାହାକୁ ହେଇଛି? ମତେ ତ କାହିଁ ହେଇନାହିଁ। ନା ତମକୁ ସିନା ହେଇନାହିଁ, ଏ ନଦୀଟା ନା ପୁରା ଯମୁନା। ଆମ ଘର ପାଖରେ ଗୋଟେ ପିଲାଟେ ଅଛି, ତା ନାଁ ହଉଛି ଧଇଁଆ। ସିଏ ଆଜି ମତେ ଆସିକି କହୁଛି ଭାଇ ମୁଁ ଆଜି ବହୁତ ଖୁସି। କାହିଁ କଣ ହେଲେ? ସିଏ ମତେ କହୁଛି ଭାଇ ମୁଁ ଗୋଟେ ଝିଅ ପଟେଇବାକୁ ଯାଇଥିଲି, କଣ ପଟିଗଲା? ସେ ନାଇଁ ପଟିଲାନି। ଝିଅ ପଟିଲାନି ତୁ ଏତେ ଖୁସି ହଉଛୁ? ପଟିଥିଲେ ତୁ ଡିଜେ ବଜେଇକି ନାଚି ଦେଇଥାନ୍ତୁ ବୋଧେ।
ତାକୁ ପଚାରିଲି ହଉ ପଟିଲାନି ତ ଖୁସି ହେବାର କାରଣ କଣ? ନା ମୁଁ ଯୋଉ ଝିଅଟାକୁ ପଟେଇବାକୁ ଚେଷ୍ଟା କରୁଥିଲି ଆମ ପଡିଶା ଘର ପାଖ ଗୋଟେ ପିଲା ତାକୁ ପଟେଇ ଦେଇଛି। ଇରେ ଭାଇ ତୋରି ସାମନାରେ ତୁ ଯାହାକୁ ପଟେଇବାକୁ ଚେଷ୍ଟା କରୁଥିଲୁ ତାକୁ ଆଉ ଜଣେ ପଟେଇ ଦେଇକି ପଳେଇଲା। ଏଥିରେ ତୁ ଦୁଃଖ ନ କରିକି ଏତେ ଖୁସି ହଉଛୁ? ନା ଭାଇ ତମେ ବୋଧେ ଜାଣିନ ଆଉ କଣ ହେଇଛି? ନା ଭାଇ ବର୍ତ୍ତମାନ ଚାଲିଛି ଯମୁନା ଯିବାକୁ ହେଇଛି ମନା। ଯମୁନା ଯିବାକୁ ହେଇଛି ମନା। ନା ମେନ୍ ପଏଣ୍ଟ ହଉଛି ସେଇଠି। ନା ଯମୁନା ଯିବାକୁ ହେଇଛି ମନା। ମୁଁ ଯୋଉ ଝିଅଟାକୁ ପଟେଇବାକୁ ଯାଇଥିଲି ତା ନାଁ ହଉଛି ଯମୁନା। ବର୍ତ୍ତମାନ ମୁଁ ଗଛ ଲଗେଇବାକୁ ଚେଷ୍ଟା କରିଥିଲି ହେଲେ ଗଛ ଲଗେଇ ପାଇଲିନି। ସେ ଶଳାଟି ଗଛ ଲଗେଇ ସାରିକି ଫଳ ଖାଇପାରିବନି। ସେଇଥିପାଇଁ ମୁଁ ଏତେ ଖୁସି। ये तो लेटेस्ट न्यूज है। ଆଜ୍ଞା ନମସ୍କାର, ମୁଁ ହେଲି ମିଷ୍ଟର ଟାଉଟର। ଆଜ୍ଞା ମୋର ଜନ୍ମଗତ ଅଭ୍ୟାସ ହଉଛି କିଛି ଯଦି ଗୋଟେ ପଏଣ୍ଟ ପାଇଯିବି ତାହେଲେ ତାପରେ ଟାଉଟରି କରିବା ଷ୍ଟାର୍ଟ କରିଦିଏ। ଏ ଯୋଉ ଯମୁନା ଯିବାକୁ ମତେ ହେଇଛି ମନା କଥାଟାକୁ ମତେ ମାନେ ଗୀତଟା ମତେ ଟିକେ ଭଲ ଲାଗିଲା। ମୁଁ ଭାବିଲି ଏଇ ପଏଣ୍ଟ ଉପରେ ଗୋଟେ ଟାଉଟରି କରିଦବା। ତେଣୁ ଏଇ ପଏଣ୍ଟ ଉପରେ ମୁଁ ଗୋଟେ ଟାଉଟରି କରିଦେଲି। ଦୟାକରି ଆପଣ ମାନେ କଥାଟାକୁ ସିରିୟସ୍ ନେବେ। ଏଇଟା କେବଳ ମାନେ ଟାଉଟର ହିସାବରେ ନେବେ, ଗୋଟେ କମେଡି ହିସାବରେ ଏ କଥାଟାକୁ ନେବେ, ନହେଲେ ସିରିୟସ୍ ନେଇ ନେଇକି ମତେ ସଦାସତି କରିବେ। କାହିଁକି ନା ଟାଉଟରି କରିବା ମୋର ହଉଛି ଜନ୍ମଗତ ଅଭ୍ୟାସ। ରହୁଛି, ନମସ୍କାର।